ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ଓଡ଼ିଶା ଯେବେନ୍ତୁ ସ୍ୱତନ୍ତ୍ର ପ୍ରଦେଶ ହେଲା, ଆମେ ଏବେ ଏବଂ ଦେଖୁଥିବେ ଯେ ଆମେ ଉତ୍କଳ ଦିବସ ପାଳନ କଲେ ଏବଂ 100 ବର୍ଷ ପୂର୍ତ୍ତି ପାଇଁ ଆମେ ଆଗମନ ପାଇଁ ମାନେ ଆଗଉଛୁ। 90 ବର୍ଷ ହେଲାଣି, କିନ୍ତୁ 90 ବର୍ଷ ସ୍ୱତନ୍ତ୍ର ଓଡ଼ିଶା ହେବା ଏବଂ ସ୍ୱାଧୀନତାର ଆମେ 77 ବର୍ଷ ପାର ହେଇଗଲାଣି। କିନ୍ତୁ ଆମ ପାଇଁ ଯାହା ଯାହା ଆବଶ୍ୟକତା ଅଛି, କାରଣ ଆପଣମାନେ ଜାଣିଥିବେ ସମସ୍ତେ, ଗଭର୍ଣ୍ଣମେଣ୍ଟ ହେଲା ଗୋଟେ ଅନଗୋଇଂ ପ୍ରୋସେସ୍। ଯିଏ ବି ସରକାରକୁ ଆସିବେ, ନିଶ୍ଚିତ ସରକାର ଦାୟିତ୍ୱ ହେଉଛି ଯେ ବିଭିନ୍ନ ପ୍ରକାର ପ୍ରକଳ୍ପ କରିବାକୁ ପଡ଼େ, ଯେଉଁଟା ଆବଶ୍ୟକତା ଅଛି ଆମ ସହର ପାଇଁ, ଆମ ରାଜ୍ୟ ପାଇଁ ଏବଂ ଭାରତବର୍ଷ ଭିତରେ ଅନ୍ୟ ଅନ୍ୟ ରାଜ୍ୟ ପାଇଁ। ଯାହା ଅଛି ଆବଶ୍ୟକତା, ଆମ ରାଜ୍ୟରେ ମଧ୍ୟ ଲୋକମାନେ ପାଇବେ। କାରଣ ଲୋକମାନଙ୍କର ଆଶା ବିଶ୍ୱାସ ଥାଏ ଯେ ନାଇଁ, ଆମେ ଲୋକପ୍ରତିନିଧି ବାଛିଛୁ ଏବଂ ସରକାରଙ୍କୁ ବାଛିଛୁ, ସରକାର ନିଶ୍ଚିତ ଅନେକ ଗୁଡ଼ିଏ ପ୍ରକଳ୍ପ କରିବେ। ଦୁଃଖର ଏବଂ ପରିତାପର ବିଷୟ, ଆପଣ ଦେଖିତେ ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନାହିଁ। ଆମ ପାଖ ରାଜ୍ୟ ଦେଖିବେ, ବିହାରର ଚାରି ପାଞ୍ଚଟା, ଏପଟେ କେରଳ ଗୁଣିଲେ ମଧ୍ୟ ପାଞ୍ଚ ଛଅଟା ହେଇଗଲାଣି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଆମ ପାଖରେ ନାହିଁ। ଏବଂ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଇଥିଲା କ'ଣ ନା, ୟା ଦ୍ୱାରା ମଧ୍ୟ ଖାଲି ଯେ ଲୋକମାନଙ୍କର ଗମନାଗମନ ସୁବିଧା ହେବନି, ଯେଉଁମାନେ ମଧ୍ୟ ବାହାରୁ ଆସିବେ, ଭାରତର ବିଭିନ୍ନ ରାଜ୍ୟ, ପୃଥିବୀର ଅନ୍ୟ ରାଷ୍ଟ୍ରରୁ ଯେଉଁମାନେ ଆସିବେ, ଯଦି ସେମାନଙ୍କ ପାଇଁ ଗମନାଗମନ ସୁବିଧା ଦେବ। କାରଣ ସେମାନେ ଆସିବେ ଯେ ଅପେକ୍ଷା କରିବେ ଯେ ସିଟି ବସ୍ରେ ଯିବା ପାଇଁ କିମ୍ବା ପ୍ରାଇଭେଟ୍ ଯେଉଁ ଟ୍ୟାକ୍ସି, ଓଲା ଇଏରେ ଯିବା ପାଇଁ କ'ଣ, କାରଣ ତାଙ୍କର time is very valuable। କାରଣ ଟାଇମ୍ରେ ଦରକାର ସେମାନେ କେଉଁଠି ପହଞ୍ଚିବେ। ଯଦି ମେଟ୍ରୋ ପ୍ରକଳ୍ପ ହେଇଥିଲା, ଆରମ୍ଭ ହେଇଥିଲା, ଏଇଠୁ କଟକ ଯାଏଁ ଯାଇଥିଲା, ଯଦି ଚାହୁଁଥିଲେ ସରକାର, ତାହେଲେ ଆଉ କଲେନି, ପୁରୀ କରିପାରିଥାନ୍ତେ, ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ କରିପାରିଥାନ୍ତେ, ଯେତେ ଜିଲ୍ଲା ଓଡ଼ିଶାରେ ଅଛି କରିପାରିଥାନ୍ତେ। କାରଣ ଗୋଟେ ପ୍ରକଳ୍ପ ଆରମ୍ଭ ହେଇଥିଲା ଏବଂ ପ୍ରକଳ୍ପରେ ପ୍ରାୟ 270 crores above ଖର୍ଚ୍ଚ ହେଲା। ଏଇ ଲୋକମାନଙ୍କର ରେଭିନ୍ୟୁ, କାହାର ବ୍ୟକ୍ତିଗତ ଏ ନୁହେଁ, ଲୋକମାନଙ୍କର ଯେଉଁ ଟ୍ୟାକ୍ସ ପଇସାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ସଏଲ୍ ଟେଷ୍ଟ ହେଇକି ଏନଭାୟରନମେଣ୍ଟ କରିଥିଲେ ଏବଂ ସବୁଠୁ ଭାରତର ପୁଣି ବଡ଼ କମ୍ପାନୀ ଯିଏ ଭାରତର ଯିଏ ବନେଇଛନ୍ତି, ଦିଲ୍ଲୀରେ, ଆମର ଭାରତର ରାଜଧାନୀ ଦିଲ୍ଲୀରେ ଯିଏ କରି, ସେଇ କମ୍ପାନୀ ପୁଣି ଆଣିଥିଲେ। କରିବା ଦ୍ୱାରା ଏଟା କ'ଣ ହେଲା? ଲୋକମାନେ ଆମେ କେତେ ବର୍ଷ ପଛକୁ ଫେରିଗଲେ। ଆମ ପାଖରେ ବର୍ତ୍ତମାନ ନାହିଁ ଯେ ଆମେ ଗୋଟେ ସହର, ରାଜଧାନୀ ଓଡ଼ିଶାର, ଏଠି ଆମ ପାଖରେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନାହିଁ, ଆମ ପାଖରେ ଗୋଟେ ମେଟ୍ରୋ ରେଲୱେ ନାହିଁ। ଏବେ ତ ଅନେକ ରେଲୱେ, ବୁଲେଟ୍ ରେଲୱେ ଟ୍ରେନ୍ ଚାଲିଲାଣି, ଅନେକ ଟ୍ରେନ୍।